ରୁହ, କୁଆଡେ ଚାଲିଲ? ବରଡ଼ା ଶାଗ ତୁଳି। ହଉ ଚାଲ। ଏଇଟା ହେଲା ଆମ ବାରି ପଛପଟ। ଏଇଟା ଆମ ହେଲା ଆତ ଗଛ, ଆତ କିଛିଟା ଫଳିଛି। ଏଇଟା ହେଲା ଆମର ଯୋଉ ଚନ୍ଦନ ଗଛ। ଏଇଟା ବରଡା ଗଛ, ଛୋଟଟେ ହେଇଛି ବରଡା ଗଛ। ଚାଲ ଆଗକୁ। ଏତେ କିଛି ନାହିଁ, ବୁଢା ହେଇଯାଇଛି ସବୁ। ଦେଖି ଚାଲ ତ। ବାପରେ, କଦଳୀ ଗଛ ଭିତରେ ଓହୋ ମଶା ପୋକା ଚୋବେଇ ପକେଇଲା ଲୋ ମା। ଏଇଟା କଅଁଳି ଯେ। ହଁ, ଏଇଠି ଏଇଟା କଅଁଳିଆ ପତ୍ର କହିକ ତୁଳ। ଏଇଠି ଏଥିରୁ ତୁଳ, ଏଇଥିରେ କଅଁଳିଛି ପତ୍ର। ହଁ, ଏଇଠି ଏକ କଅଁଳିଆ କ ସେଇଥିରୁ ତୁଳ ଆହୁରି ବାହାରିବ। ଏଇକ କଅଁଳିଆ ଗୋ, ଏଇଠି ଏଇକ ବି କଅଁଳିଆ ଗୋ। ସେତିକି ବୁଢା ହେଇଯାଇଛି ସବୁ। ହଁ, ହେଲା। ଆସ ଏପଟେ ବୁଲିକି ଆସ, ଏପଟେ ବୁଲିକି ଆସ, ଯିବା ଦେଖିବା ଏଟା କଣ କଣ ଅଛି। ଆସ ଦେଖ, ଆଉ ପିଜୁଳି ଗଛ। ପିଜୁଳି ତ ନାହିଁ ଆଉ ପିଜୁଳି ଗଛ। ଫଳିଛି କି ନାଇଁ ଦେଖ ତ। ପିଜୁଳି ନାହିଁ, ସବୁ କିଛି ସରିଗଲା। ଫଳିନି ନାଇଁ? ଆଉ ଆସ, ଏଇଟା ଦେଖ ଆମ ଫୁଲ। ଏଇଟା ହେଇନି ନାଇଁ, ହବ ଆଉ କେତେ ଦିନ। ହଉ ଆସ, ତାକୁ ଧୁଅ। ଏତକ ବାହାରିଲା ଆମ ଶାଗ। କେମିତି ଇଚ୍ଛା କରିବ ସବୁଜ ତମେ। ହେଲା। ଆଜି ପାଗ କେମିତି ହେଇଛି ଦେଖ। ଚାଲ ଚାଲ, ଯିବା ରୋଷେଇ ଘରକୁ। କଡ଼େଇ ବସେଇ ସେଥିରେ ଆମେ ପ୍ରଥମେ ସୋରିଷ ତେଲ ପକେଇ ନେବା। ସୋରିଷ ତେଲ ଲାଲ ହେଇଗଲେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇ ନେବା। ସୋରିଷ ଟିକେ ଫୁଟି ଆସିଲେ କଟା ହେଇକି ରଖିଥିବା ପିଆଜକୁ ପକେଇ ନେବା। ପିଆଜ ଟିକେ ଲାଲ ହେଇଗଲା ପରେ ସେଥିରେ ଆମେ ରଖିଥିବା ବଡ଼ି, ସମସ୍ତଙ୍କ ଘରେ ପ୍ରାୟତଃ ବଡ଼ି ଥିବ, ସେ ବଡ଼ି 5-6ଟା ପକେଇ ନେବା। ମୁଁ ଏଠି 5-6ଟି ଖଣ୍ଡେ ବଡ଼ି ନେଇକି ଗୁଣ୍ଡ କରିକି ସେଥିରେ ପକେଇ ନେଇଛି। ତାପରେ ତାକୁ ଚଲେଇ ବଡ଼ିଟା ଟିକେ ଲାଲ ହେଇସାରିଲା ପରେ ସେଥିରେ ଆମେ ବଟା ହେଇକି ରଖିଥିବା ସୋରିଷ ପେଷ୍ଟ ପକେଇବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ, ଅଦା, ବାସ୍ ସେତିକି ପେଷ୍ଟ କରିକି ମୁଁ ଆଗରୁ ରଖିନେଇଥିଲି। ସେ ପେଷ୍ଟକୁ ପକେଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ସିଝିବା ପାଇଁ। ଲୁଣ ଦେଇ ସାରିଲା ପରେ ତାପରେ ବଡ଼ିଟା ଶାଗ ଆମେ ପକେଇ ନେବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ମଧ୍ୟ କରିନିଅନ୍ତୁ। ତାପରେ ସେଥିରେ ମୁଁ ବରଡ଼ା ଧୁଆ ହେଇକି ରଖିଥିଲି, ମୁଁ ଆଗରୁ ଧୋଇକି ରଖିଥିଲି, ସେଇ ଧୁଆ ହେଇଥିବା ବରଡ଼ା ଶାଗକୁ ପକେଇ ନେଲି। ବରଡ଼ା ଶାଗକୁ ଟିକେ ଚଲେଇ ବରଡ଼ା ଶାଗ ସିଝିଗଲା ପରେ ହେଇଗଲା ଏଥର ଆମର ବରଡ଼ା ଶାଗ। ଆପଣଙ୍କ ଆଡ଼େ ଏଇ ଶାଗକୁ ଆଉ କ'ଣ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆମ ପଟ ସାଇଡ଼ରେ ତ ବରଡ଼ା ଶାଗ କୁହନ୍ତି, ଆଉ ଆପଣ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ମା, ମୁଁ ଶାଗ ଆଉ ମୋ ହେଇସାରିଲା ଯା ପରେ 3 ଜଣ ବସିକି ଖାଇଲୁ। ଆଜିର ତାପରେ ଆମେ 3 ଜଣ କ'ଣ ହେଇଥିଲା ବେଳା ଖାଇବା? କାଞ୍ଜି, ବନ୍ଧାକୋବି ତରକାରୀ, ଶାଗ ଆଉ ଘାଣ୍ଟ ତରକାରୀ, ବାସ୍ ଏତିକି ହେଇଥିଲା।